ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାର ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଯଦିଓ ଆମେ କହିବା ଆଜିକା ଦିନର ଯେଉଁଭଳି ସ୍ଥିତି ରହିଛି, କାଲି ଧବଳେଶ୍ୱର ପୀଠ ବନ୍ଦ ରହିବ, ଦର୍ଶନ ମଧ୍ୟ ବନ୍ଦ ରହିବ। ଆମ ପାଖରେ ପୂଜାରୀ ଅଛନ୍ତି, ସିଧା ଆଲୋଚନା କରିବା। ଭାଇନା କହିବେ, ଯେଉଁ କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସର ଯେଉଁ ସୋମବାର ରହିଛି, ବାବା ଆଜି ତ ଦର୍ଶନ ଦେଉଛନ୍ତି, କାଲି କାହିଁକି ଦର୍ଶନ ବନ୍ଦ ରହିବ? ଯେ ବାବା ଧବଳେଶ୍ୱର, ଯେହେତୁ ବାବା କଳାବଳି ଧଳା କରିଛନ୍ତି ବାବା ନାଙ୍କ ଧବଳେଶ୍ୱର, ସେଥିଲାଗି ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ଯେହେତୁ ସୂର୍ଯ୍ୟପରାଗ ଲାଗୁ ହେଉଛି, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। 26 ତାରିଖ ଦିନ ସର୍ବସାଧାରଣ ଦର୍ଶନ ନିମନ୍ତେ ପଡ଼ ଖୋଲା ରହିବ ନିଶ୍ଚିତ ଭାବରେ। ତେଣୁ 25 ତାରିଖ ଭୋର 4ଟା ସୁଦ୍ଧା ଦେବନୀତି ଯାହା ରହିଛି ଦେବଙ୍କର, ସେ ନୀତିକାନ୍ତି ସମାପନ କରାଯାଇ ପଡ଼ ରହିବ। ବୁଧବାର ଦିନ ଭୋରୁ ଆପଣ ଆସି ଦର୍ଶନ କରିପାରିବେ। ଭାଇନା ଯଦି କହିବା, ଯେଉଁ କାଲି ଯେଉଁ ଦର୍ଶନ ବନ୍ଦ ରହିବ, ଆଜି କେତେବେଳ ସୁଦ୍ଧା ବାବାଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ? ଦେଖ, ଆଜି ସୋମବାର, ଯେ ତୃତୀୟ ମାସ କାର୍ତ୍ତିକ ମାସର ତୃତୀୟ ସୋମବାର, ଆଜି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଖୋଲା ରହିବ। ଠାକୁରଙ୍କର ନୀତିକାନ୍ତି ଯେଉଁ ଅନୁସାରେ ହେବା କଥା ହେଲା, ଶେଷ ଭାଗରେ ଦହି ବାଟଳ ଭୋଗ କରାଯାଇ ପ୍ରଭୁଙ୍କୁ ପହଡ଼ା ପକାଯିବ। କାଲି ମଧ୍ୟରାତ୍ରିରେ ପ୍ରଭୁଙ୍କର ପୁନର୍ବାର ପ୍ରଭୁଙ୍କୁ ଆଳତୀ ମଙ୍ଗଳ ଆଳତୀ ବିଭିନ୍ନ ନୈବେଦ୍ୟ କରାଯାଇ ବିଭିନ୍ନ ନୀତିକାନ୍ତି ସମାପନ କରାଯାଇ ଭୋର 4ଟାରେ ପ୍ରଭୁଙ୍କର ନୀତିକାନ୍ତି ସମାପନ କରାଯାଇ ପହଡ଼ ପକାଯିବ। ବୁଧବାର ଦିନ ଭୋରୁ ପ୍ରଭୁଙ୍କର ପହଡ଼ ଖୋଲାଯାଇ ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲାଯିବ। ଯେହେତୁ ସୂର୍ଯ୍ୟପରାଗ ମଙ୍ଗଳବାର ଦିନ ଭୋର 4ଟାରୁ ନୀତିକାନ୍ତି ସମାପନ କରିବା ପାଇଁକି ଅସଲି ଖଡ଼ରତ୍ନ ପାଞ୍ଜି ବିଭିନ୍ନ ପାଞ୍ଜିକାର ରହିଛି, ସେଥିରେ ପୂଜକ ସମିତିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ଦିନ ତମାମ ଏବଂ ସନ୍ଧ୍ୟା ତମାମ ମନ୍ଦିର ବନ୍ଦ ରହିବ। 26 ତାରିଖ ଦିନ ଭୋରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଧବଳେଶ୍ୱର ପୀଠର ଦର୍ଶନ କରିପାରିବେ। ଦେଖନ୍ତୁ, ଶୁଣୁଥିଲେ ଧବଳେଶ୍ୱର ପୀଠରେ ପୂଜକ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କାର୍ତ୍ତିକ ମାସର ତୃତୀୟ ସୋମବାର ବାବାଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଆସନ୍ତାକାଲି ଯେଉଁ ସୂର୍ଯ୍ୟପରାଗ ରହିଛି, ଭାଇନା ଯାହା ସୂଚନା ଦେଉଥିଲେ, ସୂର୍ଯ୍ୟପରାଗ ହେତୁ ଦେବନୀତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସେଥିପାଇଁ ଧବଳେଶ୍ୱରଙ୍କ ପୀଠରୁ ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ବଞ୍ଚିତ ହେବେ। କାଲି ପୀଠକୁ ଶ୍ରଦ୍ଧାଳୁମାନେ ନ ଆସିବା ପାଇଁ ବାରଣ କରାଯାଇଛି ଏବଂ ସୂର୍ଯ୍ୟପରାଗ ସରିବା ପରେ ପରଦିନ ପୁଣି ଯେମିତି ସ୍ଥିତି ରହିଥିଲା, ସବୁଦିନ ଭଳି ବାବା ଧବଳେଶ୍ୱର ଦର୍ଶନ ଦେଉଥିଲେ, ସେମିତି ପୁଣି ଦର୍ଶନ ଦେବେ। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍। ମା କାଳୀଙ୍କ ଦିବ୍ୟ ଆରାଧନା, ଆଲୋକର ଏହି ମହାପର୍ବରେ ଆଲୋକିତ ଘରଠୁ ଅଗଣା, ରଙ୍ଗୀନ ଆଲୋକମାଳାରେ ପୁଣି ଉଦ୍ଭାସିତ ଧରା, ସୁଖ ଶାନ୍ତି ଓ ସୌହାର୍ଦ୍ଦ୍ୟର ଏହି ପର୍ବରେ ମିଠା ପିଠା ପୂଜା ଓ ସମର୍ପଣ, ପୂର୍ବପୁରୁଷଙ୍କ ପାଇଁ ଶ୍ରାଦ୍ଧ ଓ ତିଳ ତର୍ପଣ, ବୃନ୍ଦାବତୀଙ୍କ ପାଖରେ ରଙ୍ଗୋଲିର ନୈବେଦ୍ୟ, ଖାତା ପୂଜା ବ୍ୟବସାୟ ପୁଣି ଅନେକ ଶୁଭାରମ୍ଭ ପାଇଁ ମା ଲକ୍ଷ୍ମୀଙ୍କ ଆରାଧନା, କାଉଁରିଆ କାଠିର ଆଲୋକରେ ପୂର୍ବପୁରୁଷଙ୍କୁ ସ୍ୱର୍ଗ ମେଲାଣି, ପରମ୍ପରାର ଏ ଧାରାରେ ଅର୍ଗସ୍ ଆପଣଙ୍କ ସାଥିରେ। ତୋମସ ମା ଜ୍ୟୋତିର୍ଗମୟ।